Go. ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା। ତେବେ ବଙ୍ଗୋପସାଗରରେ ହଲଚଲ ପୁଣି ମାଡ଼ି ଆସୁଛି ଆଉ ଏକ ଭୟଙ୍କର ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ସେନାର ପରେ ଏବେ ପ୍ରଳୟ ରଚିବାକୁ ମାଡ଼ି ଆସୁଛି ବାତ୍ୟା ଡିଟୁଆ। ତେବେ ଏହିସବୁ ଜିଲ୍ଲାରେ ପଡ଼ିପାରେ ପ୍ରଭାବ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଡିଟୁଆ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେଲା ଭୟଙ୍କର ବାତ୍ୟା। ଉତ୍ତର ପଶ୍ଚିମ ଦିଗକୁ ଗତି କରି ତାଣ୍ଡବ ରଚିବ ବାତ୍ୟା ଡିଟୁଆ ଏବଂ 30 ବେଳକୁ ଉତ୍ତର ତାମିଲନାଡୁ, ପୁଣ୍ଡୁଚେରୀ, ଦକ୍ଷିଣ ଆନ୍ଧ୍ରକୁ ମୁହାଁଇବ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପରେ ଅବପାତ, ଗଭୀର ଅବପାତ ପରେ ଏବେ ବାତ୍ୟାରେ ପରିଣତ ହୋଇଛି। ତେବେ ବାତ୍ୟାର ସମ୍ଭାବ୍ୟ ଗତିପଥ ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ବାଏମ୍ଡି। ଏବେ ବଙ୍ଗୋପସାଗରରେ କେବଳ ବାତ୍ୟା ସୃଷ୍ଟି ହୋଇଛି, ପରବର୍ତ୍ତୀ ସମୟରେ ଏହା କେତେ ବିପଦ ଏବଂ କେଉଁ କେଉଁ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବ ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଜଣାପଡ଼ିବ ବୋଲି କୁହାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଭାରତ ମୁହାଁ ହେଉଛି, କିନ୍ତୁ ପ୍ରଭାବ ହୁଏତ କମ୍ ରହିପାରେ ବୋଲି ଜଣାପଡ଼ିଛି। ଏବେ ବାତ୍ୟା ସୃଷ୍ଟି ହୋଇଛି ଏବଂ କିଛି ଘଣ୍ଟା ପରେ ଏହା କେଉଁ ଆଡ଼କୁ ମୁହାଁଇବ ସେ ନେଇ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିଯିବ। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଶ୍ରୀଲଙ୍କା ପାର୍ଶ୍ୱବର୍ତ୍ତୀ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି ବାତ୍ୟା। ତେବେ ବାତ୍ୟାର ପ୍ରଭାବ କେଉଁ ଆଡ଼କୁ ରହିବ ସେ ନେଇ କୌଣସି ଅପଡେଟ୍ ଦେଇନାହିଁ ଆଇଏମ୍ଡି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଭୟଙ୍କର ବାତ୍ୟା ଡିଟୁଆ। ତେବେ କେଉଁଠି ହେବ ମାଡ଼? ଶେଷରେ ଯାହା ଆଶଙ୍କା କରାଯାଉଥିଲା ତାହା ସତ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା। ଏନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେହି ଅନୁସାରେ ବଙ୍ଗୋପସାଗରରେ ଦକ୍ଷିଣ ପଶ୍ଚିମ ଅଞ୍ଚଳ ଶ୍ରୀଲଙ୍କା ଉପକୂଳରେ ଏହି ବାତ୍ୟା ସୃଷ୍ଟି ହୋଇଥିବା ଜାଣିବାକୁ ମିଳିଛି। ଏହାର ନାମକରଣ କରାଯାଇଛି ଡିଟୁଆ। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ, ପୁଣ୍ଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ମୁହାଁଇବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ତେବେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଅନୁମାନ କରାଯାଇଛି। ହେଲେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପୁଣ୍ଡୁଚେରୀରେ ଏହାର ପ୍ରଭାବ ପଡ଼ିବ। ତେବେ ଆସନ୍ତା 30 ତାରିଖରୁ ଡିସେମ୍ବର 2 ତାରିଖ ମଧ୍ୟରେ ଓଡ଼ିଶାର କେତେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ସେପଟେ ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ରହିଥିବା ବେଳେ ରାଉରକେଲାରେ 10.1, ଝାରସୁଗୁଡ଼ାରେ 10.4, ଭୁବନେଶ୍ୱରରେ 16, କଟକରେ 14.6, ଅନୁଗୁଳରେ 13.8, ବାରିପଦାରେ 13.6, କେନ୍ଦୁଝରରେ 12.5, ସୁନ୍ଦରଗଡ଼ରେ 12.6, ଭବାନୀପାଟଣାରେ 13.8, କୋରାପୁଟରେ 13.2 ଏବଂ ଫୁଲବାଣୀରେ 12 ଡିଗ୍ରୀ ପାରଦ ରହିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବା ସମ୍ଭାବନା ରହିଛି। ପରବର୍ତ୍ତୀ 5 ଦିନରେ ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ପୁଣି ଶୀତ କମିବ ଆଉ ରାଜ୍ୟରେ ହେବ ପ୍ରବଳ ବର୍ଷା ବୋଲି କୁହାଯାଇଛି।